ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମାର୍ଚ୍ଚ 2026 ମାସଟି କିପରି ରହିବ। ଗ୍ରହମାନଙ୍କର ଚଳନ ଆପଣଙ୍କ କ୍ୟାରିୟର, ସ୍ୱାସ୍ଥ୍ୟ, ପ୍ରେମ ଏବଂ ଆର୍ଥିକ ସ୍ଥିତି ଉପରେ କି ପ୍ରଭାବ ପକାଇବ, ଆସନ୍ତୁ ଜାଣିବା। ଆପଣଙ୍କ ରାଶିର ଅଧିପତି ମଙ୍ଗଳ ଏହି ମାସରେ ଚତୁର୍ଥ ଭାବରେ ରାହୁଙ୍କ ସହିତ ରହିବେ। ଏହା ଫଳରେ ମାନସିକ ଅଶାନ୍ତି ବଢ଼ିପାରେ। ଛାତିରେ ଯନ୍ତ୍ରଣା କିମ୍ବା ରକ୍ତଚାପ, ବ୍ଲଡ ପ୍ରେସର ସମ୍ବନ୍ଧୀୟ ସମସ୍ୟା ଥିଲେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ପଞ୍ଚମ ଭାବରେ ଶନିଙ୍କ ସ୍ଥିତି ଯୋଗୁଁ ପୁରୁଣା ରୋଗ ପୁଣି ଦେଖାଦେଇପାରେ। ବିଶେଷ କରି ପେଟ ସମ୍ବନ୍ଧୀୟ ସମସ୍ୟା କିମ୍ବା ଟ୍ରବଲ ପ୍ରତି ଧ୍ୟାନ ଦିଅନ୍ତୁ। ମାର୍ଚ୍ଚ 2 ତାରିଖ ପରେ ଶୁକ୍ର ପଞ୍ଚମ ଭାବରେ ଉଚ୍ଚସ୍ଥ ହୋଇ ରହିବେ, ଯାହା ମାନସିକ ସ୍ତରରେ କିଛିଟା ଆଶ୍ୱସ୍ତି ଆଣିଦେବ। କିନ୍ତୁ ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ଶାରୀରିକ କ୍ଳାନ୍ତି ଅନୁଭବ କରିପାରନ୍ତି। ମାର୍ଚ୍ଚ 11ରେ ବୃହସ୍ପତି ମିଥୁନ ରାଶିରେ ସଳଖ ଡାଇରେକ୍ଟ ହେଉଛନ୍ତି। ଏହା ଆପଣଙ୍କୁ ପୁରୁଣା ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବାରେ ସାହାଯ୍ୟ କରିବ। ଶନିଦେବ ଆପଣଙ୍କ ପଞ୍ଚମ ଭାବରେ ବିରାଜମାନ କରିବେ। ଏହା କ୍ରିଏଟିଭ୍ କାମ, ଶିକ୍ଷା ଏବଂ ନୂଆ ପ୍ରୋଜେକ୍ଟ ପାଇଁ ଭଲ ସମୟ। ଯଦି ଆପଣ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ପରିଶ୍ରମ ଅନୁସାରେ ଧୀରେ ଧୀରେ ସଫଳତା ମିଳିବ। ମାର୍ଚ୍ଚ 11ରେ ବୃହସ୍ପତି ମିଥୁନ ରାଶିରେ ସଳଖ ଡାଇରେକ୍ଟ ହେବେ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। କ୍ୟାରିୟରରେ ଲାଗି ରହିଥିବା ବାଧାବିଘ୍ନ ଦୂର ହେବ ଏବଂ ଅଟକି ରହିଥିବା କାମ ପୁଣି ଗତିଶୀଳ ହେବ। ବିଶେଷ କରି ବ୍ୟବସାୟୀଙ୍କ ପାଇଁ ଏହା ଭଲ ଲାଭ ଆଣିଦେବ। ମଙ୍ଗଳ ଓ ରାହୁଙ୍କ ସ୍ଥିତି ଯୋଗୁଁ କର୍ମକ୍ଷେତ୍ରରେ ଅତିରିକ୍ତ କାର୍ଯ୍ୟଭାର ବଢ଼ିପାରେ। ସହକର୍ମୀଙ୍କ ସହ ମତଭେଦ ହେବାର ସମ୍ଭାବନା ରହିଛି, ତେଣୁ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ମାସର ପ୍ରଥମାର୍ଦ୍ଧରେ ରବି ଚତୁର୍ଥ ଭାବରେ ରହିବେ, ଯାହା ସରକାରୀ କାର୍ଯ୍ୟ କିମ୍ବା ବଡ଼ ସଂସ୍ଥାରେ କାମ କରୁଥିବା ବ୍ୟକ୍ତିଙ୍କ ପାଇଁ ଚାପ ସୃଷ୍ଟି କରିପାରେ। କିନ୍ତୁ ମାସର ଶେଷ ଭାଗରେ ସ୍ଥିତି ସୁଧାରିବ। ବ୍ୟବସାୟର କାରକ ଗ୍ରହ ବୃହସ୍ପତି ମାର୍ଚ୍ଚ 11ରେ ମିଥୁନ ରାଶିରେ ସଳଖ ଡାଇରେକ୍ଟ ହେବେ। ଏହା ଆପଣଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେବ। ଯଦି କୌଣସି ବ୍ୟବସାୟିକ ବା ଚୁକ୍ତି ଅଟକି ରହିଥିଲା, ତେବେ ତାହା ପୁଣି ଆରମ୍ଭ ହେବ। ଆର୍ଥିକ ନିବେଶ ପାଇଁ ଏହା ଏକ ଭଲ ସମୟ। ପଞ୍ଚମ ଭାବରେ ଶନିଙ୍କ ସ୍ଥିତି ଯୋଗୁଁ ବ୍ୟବସାୟରେ କାମ ଧୀରେ ଧୀରେ ଆଗକୁ ବଢ଼ିବ। ଶୀଘ୍ର ଲାଭ ପାଇବା ଆଶାରେ କୌଣସି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ପୁରୁଣା ଗ୍ରାହକଙ୍କ ସହ ସମ୍ପର୍କରେ ଭଲ ରହିବ। ଚତୁର୍ଥ ଭାବରେ ମଙ୍ଗଳ ଓ ରାହୁଙ୍କ ଯୁତି ଯୋଗୁଁ ବ୍ୟବସାୟିକ ସ୍ଥଳରେ କିଛି ଅଶାନ୍ତି କିମ୍ବା ବୈଷୟିକ ଟେକ୍ନିକାଲ ସମସ୍ୟା ଦେଖାଦେଇପାରେ। ବିଶେଷ କରି ଯଦି ଆପଣ ରିଅଲ ଇଷ୍ଟେଟ୍ କିମ୍ବା ନିର୍ମାଣ ସାମଗ୍ରୀ ବ୍ୟବସାୟରେ ଅଛନ୍ତି, ତେବେ କାଗଜପତ୍ର କାର୍ଯ୍ୟରେ ସତର୍କ ରୁହନ୍ତୁ। ବୁଧଙ୍କ ସ୍ଥିତି ଆପଣଙ୍କୁ ନୂଆ ମାର୍କେଟିଂ ରଣନୀତି ପ୍ରସ୍ତୁତ କରିବାରେ ସାହାଯ୍ୟ କରିବ। ମାର୍ଚ୍ଚ ମଧ୍ୟ ଭାଗରେ ବାଣିଜ୍ୟ କାରବାର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଯଦି ନୂଆ କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ମାର୍ଚ୍ଚ 15 ତାରିଖ ପରେ ସମୟ ଅଧିକ ଅନୁକୂଳ ରହିବ। ଆପଣଙ୍କ ରାଶିର ସୁଖସ୍ଥାନ ବା ଚତୁର୍ଥ ଭାବରେ ମଙ୍ଗଳ ଏବଂ ରାହୁ ଏକାଠି ଅଛନ୍ତି। ଏହା ପରିବାରରେ କଥା କଥାରେ ଯୁକ୍ତିତର୍କ କିମ୍ବା ମନୋମାଳିନ୍ୟ ସୃଷ୍ଟି କରିପାରେ। ବିଶେଷ କରି ମାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଘରର କୌଣସି ନିଷ୍ପତ୍ତି ନେବା ସମୟରେ ଧୈର୍ଯ୍ୟ ରଖନ୍ତୁ। ପଞ୍ଚମ ଭାବରେ ଶନିଙ୍କ ସ୍ଥିତି ଯୋଗୁଁ ସନ୍ତାନମାନଙ୍କ ଶିକ୍ଷା କିମ୍ବା ବ୍ୟବହାରକୁ ନେଇ କିଛିଟା ଚିନ୍ତା ରହିପାରେ। ପିଲାମାନଙ୍କ ସହ ଅଧିକ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ମାର୍ଚ୍ଚ 11ରେ ବୃହସ୍ପତି ସଳଖ ଡାଇରେକ୍ଟ ହେବା ପରେ ପରିବାରରେ ଲାଗି ରହିଥିବା ପୁରୁଣା ବିବାଦର ସମାଧାନ ହେବ। ଭାଇ ଭଉଣୀଙ୍କ ସହ ସମ୍ପର୍କରେ ସୁଧାର ଆସିବ ଏବଂ କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ଯୋଜନା ପ୍ରସ୍ତୁତ ହୋଇପାରେ। ମାସର ପ୍ରଥମ ସପ୍ତାହ ପରେ ଶୁକ୍ରଙ୍କ ଶୁଭ ସ୍ଥିତି ଯୋଗୁଁ ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ହେବ। ଆପଣ ପରିବାର ସହ କୌଣସି ଧାର୍ମିକ ସ୍ଥାନ କିମ୍ବା ପର୍ଯ୍ୟଟନ ସ୍ଥଳୀକୁ ଯାତ୍ରା କରିପାରନ୍ତି। ପ୍ରେମ ଓ ସମ୍ପର୍କର କାରକ ଗ୍ରହ ଶୁକ୍ର ମାର୍ଚ୍ଚ 2 ତାରିଖରେ ମୀନ ରାଶିକୁ ଚଳନ କରିବେ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଏହାଦ୍ୱାରା ଦମ୍ପତିଙ୍କ ମଧ୍ୟରେ ଭଲ ପାଇବା ଓ ଆକର୍ଷଣ ବଢ଼ିବ। ଜୀବନସାଥୀଙ୍କ ସହ କୌଣସି ଦୂରସ୍ଥାନକୁ ଭ୍ରମଣରେ ଯିବାର ଯୋଗ ରହିଛି। ଚତୁର୍ଥ ଭାବରେ ମଙ୍ଗଳ ଏବଂ ରାହୁଙ୍କ ଯୁତି ଯୋଗୁଁ କିଛି ପାରିବାରିକ ସମସ୍ୟାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ମତଭେଦ ହୋଇପାରେ। ବାହାର ଲୋକଙ୍କ କଥାରେ ପଡ଼ି ନିଜ ସମ୍ପର୍କରେ ସନ୍ଦେହ କରନ୍ତୁ ନାହିଁ। ମାର୍ଚ୍ଚ 11 ପରେ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଯୋଗୁଁ ଯଦି ପୂର୍ବରୁ କୌଣସି ମନୋମାଳିନ୍ୟ ଚାଲିଥିଲା, ତେବେ ତାହା ଦୂର ହେବ। ପରିବାରର ବଡ଼ ସଦସ୍ୟଙ୍କ ସହଯୋଗରେ ଦାମ୍ପତ୍ୟ ଜୀବନରେ ଶାନ୍ତି ଫେରିଆସିବ। ପଞ୍ଚମ ଭାବରେ ଶନିଙ୍କ ସ୍ଥିତି ସନ୍ତାନ ସୁଖ ପାଇଁ ଭଲ, କିନ୍ତୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ସତର୍କ ରହିବାକୁ ପଡ଼ିବ। ମାର୍ଚ୍ଚ 2ରୁ ଶୁକ୍ର ଆପଣଙ୍କ ପଞ୍ଚମ ଭାବରେ ମୀନ ରାଶିରେ ଉଚ୍ଚସ୍ଥ ହୋଇ ରହିବେ। ପ୍ରେମ ସମ୍ପର୍କ ପାଇଁ ଏହା ସବୁଠାରୁ ଶୁଭ ସମୟ। ଯଦି ଆପଣ କାହାକୁ ମନର କଥା କହିବାକୁ ଚାହୁଁଛନ୍ତି, ତେବେ ଏହି ମାସଟି ଅତ୍ୟନ୍ତ ଅନୁକୂଳ। ସମ୍ପର୍କରେ ମଧୁରତା ଓ ନିବିଡ଼ତା ବଢ଼ିବ। ପଞ୍ଚମ ଭାବରେ ଶନି ରହିବା ଯୋଗୁଁ ପ୍ରେମ ଜୀବନରେ କିଛିଟା ଗମ୍ଭୀରତା ଆସିବ। ଆପଣ ନିଜ ସାଥୀଙ୍କ ପ୍ରତି ଅଧିକ ଦାୟିତ୍ୱବାନ ହେବେ। କିନ୍ତୁ ମନେ ରଖନ୍ତୁ, ଶନିଙ୍କ ପ୍ରଭାବରେ କାମରେ ବିଳମ୍ବ ହୋଇପାରେ, ତେଣୁ ଧୈର୍ଯ୍ୟ ରଖିବା ଜରୁରୀ। ମାର୍ଚ୍ଚ 11ରେ ବୃହସ୍ପତି ସଳଖ ହେବା ପରେ ପ୍ରେମ ବିବାହ ପାଇଁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କୁ ସଫଳତା ମିଳିବାର ସୁଯୋଗ ରହିଛି। ପରିବାରର ସମ୍ମତି ମିଳିପାରେ। ଚତୁର୍ଥ ଭାବରେ ଥିବା ରାହୁ କିଛି ମାତ୍ରାରେ ମାନସିକ ଦ୍ୱନ୍ଦ୍ୱ ସୃଷ୍ଟି କରିପାରନ୍ତି। ନିଜ ସାଥୀଙ୍କ ଉପରେ ସନ୍ଦେହ ନ କରି ପରସ୍ପର ଉପରେ ବିଶ୍ୱାସ ରଖନ୍ତୁ। ମାର୍ଚ୍ଚ 2026 ମାସଟିକୁ ବିଛା ରାଶିର ବ୍ୟକ୍ତିମାନେ ଶୁଭମୟ କରିବା ପାଇଁ ଗ୍ରହମାନଙ୍କର ପ୍ରତିକାର ଏବଂ କିଛି ସହଜ ଉପାୟ ଅବଲମ୍ବନ କରିପାରିବେ। ଏହାଦ୍ୱାରା ମଙ୍ଗଳ ରାହୁଙ୍କ ଅଶୁଭ ପ୍ରଭାବ କମିବା ସହ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣଙ୍କ ରାଶିର ଅଧିପତି ମଙ୍ଗଳ ହୋଇଥିବାରୁ ପ୍ରତିଦିନ କିମ୍ବା ଅତିକମରେ ପ୍ରତି ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ମାନସିକ ଶାନ୍ତି ମିଳିବ ଏବଂ ଶାରୀରିକ ସମସ୍ୟା ଦୂର ହେବ। ପ୍ରତି ସୋମବାର ଦିନ ଶିବଲିଙ୍ଗରେ କ୍ଷୀର କିମ୍ବା ଜଳ ଅର୍ପଣ କରନ୍ତୁ। ଓଁ ନମଃ ଶିବାୟ ମନ୍ତ୍ର ଜପ କଲେ ପାରିବାରିକ କଳହରୁ ମୁକ୍ତି ମିଳିବ। ରାହୁ ଶାନ୍ତି ପାଇଁ ମାସ ସାରା ଗୋଲାପ ଜଳ କିମ୍ବା ଚନ୍ଦନର ବ୍ୟବହାର କରନ୍ତୁ। ଏହା ମଙ୍ଗଳ ଓ ରାହୁଙ୍କ ଅଙ୍ଗାରକ ଦୋଷର ପ୍ରଭାବକୁ କମ୍ କରିବାରେ ସାହାଯ୍ୟ କରେ। ପ୍ରତିଦିନ ସକାଳେ ପକ୍ଷୀମାନଙ୍କୁ ସାତ ପ୍ରକାରର ଶସ୍ୟ, ସପ୍ତଧାନ୍ୟ ଖାଇବାକୁ ଦିଅନ୍ତୁ। ଏହା କ୍ୟାରିୟର ଏବଂ ବ୍ୟବସାୟରେ ଆସୁଥିବା ବାଧାବିଘ୍ନକୁ ଦୂର କରିଥାଏ। ଶନିବାର ଦିନ କୌଣସି ଅସହାୟ ବ୍ୟକ୍ତିଙ୍କୁ କଳା କପଡ଼ା କିମ୍ବା ଖାଦ୍ୟ ଦାନ କରନ୍ତୁ। ଏହା ଶନିଙ୍କ ଶୁଭ ଦୃଷ୍ଟି ବଜାୟ ରଖିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।